ରୋଡ଼ସ୍ଥିତ ଆଖଣ୍ଡଳମଣି ମନ୍ଦିର ନିକଟସ୍ଥ ଶ୍ରୀରାମ ମନ୍ଦିର ପରିସରରେ ସାମୂହିକ ବ୍ରତପୋଇନ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ପୁରପଲ୍ଲୀରୁ ସମୁଦାୟ 12 ଜଣ ପିଲାଙ୍କର ଆଜି ଶ୍ରୀରାମ ମନ୍ଦିରରେ ବ୍ରତପୋଇନ ହୋଇଯାଇଛି। ବ୍ରାହ୍ମଣ ପରିବାରର ଚାରିଟେବୁଲ ଟ୍ରଷ୍ଟ ଅଧ୍ୟକ୍ଷ ସଞ୍ଜୟ ମିଶ୍ର, ସଭାପତି କଳ୍ପତରୁ ଶତପଥୀ, ସମସ୍ତ ଆଡ଼ମିନ୍ ଶ୍ରୀମତୀ ସଞ୍ଜୟ ଲକ୍ଷ୍ମୀ ତ୍ରିପାଠୀ, ବନ୍ଦିତା ମିଶ୍ର, ମମତା ନନ୍ଦ, ବିଶ୍ୱଜିତ ପଶୁପାଳକ, ସୁବ୍ରତ ଦାସ, ସୁଶାନ୍ତ ମହାପାତ୍ର, ଝରଣା ଦାସ, ମୋନାଲିସା ମିଶ୍ର, ବନାନୀ ମିଶ୍ର, ସୋନୁ ଦେବୀ, ପ୍ରସାଦ ଶତପଥୀ, ଶଙ୍କର ଶତପଥୀ, ରାକେଶ ରୋଶନ ତ୍ରିପାଠୀ, ରଞ୍ଜନା ମିଶ୍ର ତଥା ପରିବାରର ଅନ୍ୟାନ୍ୟ ସଦସ୍ୟ ଉପସ୍ଥିତ ରହି ଏହି ବ୍ରତପୟନ ସୁଚାରୁରୂପେ ପରିଚାଳନା କରିଥିଲେ ତଥା ନୂତନ ବ୍ରହ୍ମଚାରୀମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ପଣ୍ଡିତ ଭାସ୍କର ଚନ୍ଦ୍ର ଦାସଙ୍କ ନେତୃତ୍ୱରେ ବ୍ରତପୟନ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।